ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ରକି ତ ଏବେ ମନ୍ଦିର ଯାଇଥିଲେ। ମୁଁ ତ ମନ୍ଦିର ଯାଇନଥିଲି। ରକି ଚନ୍ଦନ ଆଣିଥିଲେ ମୋ ପାଇଁ, ଲଗେଇଛି ମୋ ମୁଣ୍ଡରେ। ଦେଖନ୍ତୁ, ରକିର ବଢ଼ିଆ ଗିଫ୍ଟ ଆସିଛି। ଦେଖିବା, ଆଉ ଗୋଟେ କିଣ୍ଡର ଜୟ। ହଁ, ତାର ଗୋଟେ ବଡ଼ କିଣ୍ଡର ଜୟ ଆସିଥିଲା। ଦେଖନ୍ତୁ, ଏଥିରୁ ବଢ଼ିଆ ଜିନିଷଟେ ବାହାରିଛି। ଏଇଟା ତ ଚକୋଲେଟ୍ ଏପଟଟା, ଏପଟ ସାଇଡ଼୍ରୁ ବାହାରିଛି ଖେଳନା ଗୋଟେ। ସେ ଜଏନ୍ କରୁଛନ୍ତି ବସିକି। ଆଉ ଗୋଟେ ଏଇଟା ଲାଇଟ୍ଟା, ଏଇଟା ଟାଇଟ୍ କଲେ ଏଇଟା ଲାଇଟ୍ ଜଳିବ, ଟର୍ଚ୍ଚ। ଏଇଟା ହଉଛି ରଖିଦେଟା। ରକି, ରକି, ରକି ମୁହଁରେ ଦେଖିବା ପକେଇବା ଲାଇଟ୍। ଢିଲା ହେଲା। ବାବା ଗୋଟେ ସଜାଡ଼ୁଛନ୍ତି ବସିକି। ଏଥିରୁ ଦୁଇଟା କିଣ୍ଡର ଜୟରୁ, ଗୋଟେ କିଣ୍ଡର ଜୟରୁ ଦୁଇଟା ବାହାରିଲା। ବଡ଼ ବଡ଼ କିଣ୍ଡର ଜୟଟା, ବଡ଼ କିଣ୍ଡର ଜୟଟା ଏଇଟା। କିଣ୍ଡର ଜୟ ରକିର ଦେଖିପାରୁଥିବେ, ଚକୋଲେଟ୍ ବାହାରିଲା। ଆଉ ଲାଇଟ୍। ୱାଓ। ଲାଇଟ୍ ବି ହେଲା, ଗୋଲାପ। ଗୋଲାପ ଫୁଲ ନା ରୋଜର? ବନ୍ଦ କରିଦେଲେ ଦେଖାଯିବ ରୋଜର। ଏଇଟା ଭିଡ଼ିଓରେ କ୍ଲିୟର ଦେଖାଉନି, କିନ୍ତୁ ରୋଜର ଏଇଟା। ରକି ପୁରା ଫୁଲ୍ ଏନ୍ଜୟ କରିକି ଖାଉଛନ୍ତି ତାଙ୍କର। ଦେଖେଇଦେଲ କିଣ୍ଡର ଜୟ? ଆଡ଼େ ଅନେଇକି ଦେଖାଅ, ଆଡ଼େ ଅନେଇକି। ଏଇଠି, ଏଇଠି ଆଡ଼େ ଅନେଇକି ଦେଖାଅ। ଏମିତି ଦେଖାଅ, ଧର। ହଁ ଖୁଡ଼ି, ଏଇଠି ଛତାରେ ରଖି ଚାଲିଲା। ମେଘ ଟିକେ ଟିକେ ହେଉଛି। ରହ, ରହ, ଯିବା, ରହ, ରହ, ଯିବା, ରହ। ହଁ ଖୁଡ଼ି, ଏଇ ମାମୁନି ଆଇଛି ତ, ଡାକୁଛି, ଯାଇ ଯାଉଛି। କେତେବେଳକୁ ଗଲେ ଦାଦା? ଆମେ ଆଉ ଇଆଡ଼େ। ଆମେ ଯାଉଛୁ ଇଆଡ଼େ। ଆଡ଼ିକି, ଆଡ଼ିକି ଖସ। ଛତା ଧରେ, ଛତା ଧରିକି ଚାଲେ। ଆଡ଼ିକି ପଡ଼ିବ, ଆସ୍ତେ। ହେଲେ ଆଣିବି ଆଣିବି ବୋଲି ଆଣିପାରୁନଥିଲି। ନିଅ ତମ ଜିନିଷ, ତମ ଜିନିଷ ଭଡ଼ା କ'ଣ ନବ? ରକି, ଗୋଡ଼ ଖସିବ। ରକି, ଏ କରେ ଚାଲେ, ଗୋଡ଼ ଖସିବ। ହଁ ହଁ ପରା, ଡାକିଲା ବୋଲି। କ'ଣ ୟୁଟ୍ୟୁବ୍ କରୁଛ? ୟୁଟ୍ୟୁବ୍ ନା, କରି କରି ଆଉଛି ତ। ହାଏ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଆସିକି 9ଟା, ମାନେ ରାତି 9ଟା। ଆପଣମାନେ ଭାବୁଥିବେ, ଇଏ ତ ଦିନରେ ଭିଡ଼ିଓ କଲା 4ଟା 5ଟାରେ, ଏବେ କ'ଣ ଏତେ ଡେରିରେ ପୁଣି ଆମ ସାଙ୍ଗେ ପୁଣି କଥା ହେଉଛି? କାହିଁକି ନା ମୁଁ ଭିଡ଼ିଓରେ ଆଣିପାରିନଥିଲି। ଯାଉଥିଲି ତ ଦେଖିଥିବେ, ମୁଁ ରଖିକି ନେଇକି, ରଖିକି ଛତା ଧରିକି ଯାଉଥିଲେ। ମୋ ଝିଆରୀ ଆସିଥିଲେ, ଯେଉଁ ବାହାଘର ପାର୍ଟ 1 ପାର୍ଟ 2 ପକେଇଥିଲି। ଝିଆରୀ ଆସିଥିଲେ, ବୁଲିବା ପାଇଁ ଆସିଥିଲେ ଘରକୁ। କହିଲେ ଆସ ବୋଲି ଖୁଡ଼ି। ଯାଇଥିଲି, ଝିଆରୀ ଡାକିଥିଲେ, ଘରକୁ ଯାଇଥିଲି। ସେଠି ବସିକି ଗପସପ କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଏଠି ସନ୍ଧ୍ୟା ଦେଇକି ରକିକି ଖାଇବା ପାଇଁ ଦେଲି, ପୁଣି ପାଠ ପଢ଼େଇଲି ରକିକୁ। ପୁଣି ଆଜି ତ ସୋମବାର, ଜାଣିଥିବେ, ଶ୍ରାବଣ ମାସ ସୋମବାର। ମୁଁ ତ ବର୍ଷକ 12 ମାସ ସୋମବାର ମୋର। ମୁଁ ଆପଣମାନଙ୍କୁ ବି ଦେଖେଇଛି ବ୍ଲଗ୍ରେ, ମୁଁ ମନ୍ଦିର ଯାଏ। ଆଉ ମୋର ତ ସୋମବାର ରାତି ବେଳା ତ ମୁଁ ଖାଇବିନି ଭାତ, ଗୋଟେ ଟାଇମ୍ ଭାତ ଖାଏ। ପରଟା, ଆଳୁ ଭଜା, ସିମେଇ କ୍ଷୀରି ଟିକେ କଲି। ତାପରେ ରକି ବାବା ଆସିଥିଲେ, ସେଠୁ ଆମେ ସାଙ୍ଗ ହେଇକି ସମସ୍ତେ ଖାଇଲୁ। ସିଏ ଏବେ ଗାଡ଼ି ନେଇକି ଯାଇସାରିଲେଣି। ରକି ବି ଏବେ ଶୋଇ ସାରିଲେଣି, ଦେଖିପାରୁଥିବେ ପଛପଟେ, ଦେଖିପାରୁଥିବେ ରକି ବି ଶୋଇ ପଡ଼ିଲେଣି। ମୁଁ କହିଲି ଯାଉଛି ଟିକେ ଫ୍ରେଣ୍ଡସ୍ମାନଙ୍କ ସହ କଥା ହେଇଯିବି। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ, ଭଲ ଲାଗେ କି ଖରାପ ଲାଗେ? କାହିଁକି ନା ଜଣେ ଅଛନ୍ତି, ସିଏ ମୋଠୁ ବହୁତ ବଡ଼ ହେବେ। ମୁଁ ଜାଣିନି ସିଏ କାହିଁକି ମୋ ପଛରେ ଏମିତି ପଡ଼ିଛନ୍ତି। ମୁଁ ତ କିଛି ବି କରିନି। ମୁଁ ତ ଏବେ ୟୁଟ୍ୟୁବକୁ ଆସିଛି, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୁଁ କାହାକୁ ବି କିଛି କୁହେନି କି କହିନି। ଏମିତି ବି ମୋର ୟୁଟ୍ୟୁବ୍ ଯେତିକି ମୋର ଫ୍ରେଣ୍ଡସ୍, ସବସ୍କ୍ରାଇବର୍ ଅଛନ୍ତି, କାହା ସାଙ୍ଗରେ ବି ମୋର ଏମିତି ପାଟିତୁଣ୍ଡ କି ଝଗଡ଼ା ଝାଟି ହେଇନି। ସେ ଦିଦିଙ୍କୁ ବି ମୁଁ ଚିହ୍ନିନି, ମାନେ ଚିହ୍ନିଛି ଏମିତି ୟୁଟ୍ୟୁବ୍ରୁ ଚିହ୍ନିଛି। ସିଏ ମୋର ଫ୍ରେଣ୍ଡ, ମୁଁ ତାଙ୍କର ଫ୍ରେଣ୍ଡ, ମାନେ ମୁଁ ତାଙ୍କୁ ସବସ୍କ୍ରାଇବ୍ କରିଛି, ସିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି। କିନ୍ତୁ ଏମିତି କିଛି ନୁହେଁ କି ତାଙ୍କର ମୋର ଗଣ୍ଡଗୋଳ ଲାଗିଛି। କିନ୍ତୁ ସିଏ ସମସ୍ତଙ୍କ ଆଗରେ ମୋର ବଦନାମ କରୁଛନ୍ତି। ସିଏ ଖରାପ ସ୍ତ୍ରୀ ଲୋକଟେ, ଆଉ ସିଏ କ'ଣ ଗୋଟେ ଆଡ଼ୁ ସାଡ଼ୁ କରିଦେଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଶୀଘ୍ର ଭ୍ୟୁ ବଢ଼େଇ ଦେଲେ, ସବସ୍କ୍ରାଇବ୍ ବଢ଼େଇ ଦେଲେ। ମୁଁ ସେଇ ଦିଦିଙ୍କୁ, ମୁଁ ତ ତାଙ୍କ ନେମ୍ ନେବାକୁ ଚାହୁଁନି, ସିଏ ମାନେ ଛି, ଏତେ ଖରାପ ଚରିତ୍ରର ସ୍ତ୍ରୀ ଲୋକ, ମୁଁ ତ ତାଙ୍କ ନାଁ ନେବାକୁ ଚାହୁଁନି। ବେଳ ପଡ଼ିଲେ ନିଶ୍ଚିନ୍ତ ନେବି, ଆଉ କିନ୍ତୁ ଏବେ ମୁଁ ନାଁ ନେଉନି। ଖାଲି ସେ ଦିଦିଙ୍କୁ ମୁଁ ଏତିକି କହୁଛି, ମୁଁ ତାଙ୍କର କି ଭୁଲ କରିଛି? ମୁଁ ତ କିଛି ଭୁଲ କରିନି, କିଛି ତ। ମୁଁ ତ ତୁମ ପଛରେ ଲାଗିନି, ତୁମେ କାହିଁ ମୋ ପଛରେ ଲାଗିଛ? ଆରେ, ମୋ ଭିଡ଼ିଓ ମୁଁ ସେମିତି ବନେଇଛି ବୋଲି ମୁଁ ତ ନିଜକୁ ନିଜେ କହୁନି ନା, ନାଇଁ ମୁଁ ଭଲ ଭିଡ଼ିଓ ବନାଉଛି, ଭଲ ଭିଡ଼ିଓ ବନାଉଛି, ମୁଁ ତ କହୁନି ନା। ଆଉ ମୁଁ ତ ନିଜେ କହୁଛି, ନାଇଁ ମୁଁ ନୂଆ ୟୁଟ୍ୟୁବର୍, ମୋ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ମୁଁ ସେତିକି ହିଁ ଦେଖାଉଛି। ଆଉ କେହି ମା ପେଟରୁ ଶିଖିକି ଆସିନଥାନ୍ତି। ଆଉ ସମସ୍ତେ ଏଇଠି ହିଁ ସବୁ ଆକୁ ଦେଖିକି ଶିଖିକି, ଏଇଟା ତ ଦେଖା ସୁଖା ଦୁନିଆ ନା। ଆଉ ଦେଖି ଶିଖିକିରି ଆମେ ସ୍କୁଲ ଟ୍ୟୁସନ୍ କ'ଣ ପାଇଁ ଯାଉଛେ? ସାର୍ ମିସ୍ଙ୍କ ପାଖରୁ, ଆମେ ଆମ ଶିକ୍ଷକଙ୍କ ପାଖରୁ ଶିକ୍ଷା ଶିଖିବାକୁ ଯାଉଛେ ନା। ସେମିତି ଯଦି ଆମେ କାହାଠୁ ଦେଖିକି ଗୋଟେ କିଛି କରିପାରିଲେ, ସେଇଟା ତ ଆହୁରି ଭଲ କଥା, ସେଇଟା କପି କୁହାଯାଏନି। ଆଉ ମୁଁ ତ କହୁନି ମୁଁ ମୋର ବେଷ୍ଟ ଦେଇଛି ବୋଲି। ମୁଁ ଯେତିକି ବି ମୁଁ ୟୁଟ୍ୟୁବ୍ ଭାଇ ଭଉଣୀକୁ ମୁଁ ଯେତିକି ବି ଭିଡ଼ିଓ ଦେଇପାରିଛି, ସେ ଯେତିକି ବି ଖୁସି ହୁଅନ୍ତୁ, 100%ରୁ 2% ବି ଖୁସି ହୁଅନ୍ତୁ, 1% ବି ଖୁସି ହୁଅନ୍ତୁ, ମୁଁ ମୋ ଅନୁସାରେ, ମୋ ଔକାତ ଅନୁସାରେ କରିଛି। ସେ ଦିଦି କହୁଛନ୍ତି କି ସେ କ'ଣ କରିଦେଇକି ତା'ର ୟୁଟ୍ୟୁବ୍ ସବସ୍କ୍ରାଇବର୍ ବଢ଼ାଇ ଦେଇଛି, ଭ୍ୟୁ ବଢ଼େଇ ଦେଇଛି। ଯଦି ମୁଁ ବଢ଼େଇ ଦେଇଛି, ଆପଣମାନେ ବି ବଢ଼ାନ୍ତୁ। ଯେଉଁ ଯେଉଁ ଦିଦି ମୋତେ କହୁଛନ୍ତି କମେଣ୍ଟରେ, ତୁମେ ଦିଦି କ'ଣ ପାଇଁ ମୋ ପଛରେ ଲାଗିଛ? ମୁଁ ତ ତୁମ ପଛରେ ଲାଗିନି ନା, ତୁମକୁ କିଛି କହିନି ନା, ତୁମେ କ'ଣ ପାଇଁ ମୋ ପଛରେ ଲାଗିଛ? ମୁଁ ବାଧ୍ୟ ହେଲି ୟୁଟ୍ୟୁବ୍ ମାଧ୍ୟମରେ କହିବାକୁ। ସମସ୍ତଙ୍କୁ ଫୋନ୍ କରିକି କହୁଛନ୍ତି, ମେସେଜ୍ କରିକି କହୁଛନ୍ତି, ତା ଭିଡ଼ିଓ କେହି ଦେଖନି, କେହି ଦେଖନି। ତାପରେ ସମସ୍ତଙ୍କୁ ମେସେଜ୍ କରିକି କହୁଛନ୍ତି, ଫୋନ୍ କରିକି କହୁଛନ୍ତି, ତା ଭିଡ଼ିଓ କେହି ଦେଖନି, ଆଉ ସେ ଭଲ ଭିଡ଼ିଓ କରୁନି, ତା ଭିଡ଼ିଓ କେହି ଦେଖନି, ସେ ଖରାପ ଲୋକଟେ, ସେ ଭଲ ଲୋକଟେ ନୁହଁ। ମୁଁ ତ ଆପଣଙ୍କୁ ଦେଖିନି କି ମୁଁ ଆପଣଙ୍କ ସାଙ୍ଗେ କଥା ହେଇନି, ରିଅଲି ଆପଣଙ୍କୁ ଦେଖିନି, ତାହେଲେ ଆପଣ କେମିତି ଜାଣିଲେ ମୁଁ ଖରାପ ବୋଲି? କ'ଣ ପାଇଁ ମୋ ନାଁରେ ନିନ୍ଦା କରୁଛନ୍ତି? ମୁଁ ତ କିଛି ଭିଡ଼ିଓ ମାଧ୍ୟମରେ ତ କିଛି ମୁଁ ମୋର ଗର୍ବ ଦେଖେଇ କିଛି ତ କଥାବାର୍ତ୍ତା କରିନି ନା। ମୁଁ ମୋ ଷ୍ଟାଟସ୍ ଅନୁସାରେ ମୁଁ ରହିଛି। କ'ଣ ପାଇଁ ଦିଦି ମୋ ନାଁରେ ଏମିତି କହୁଛ? ମୁଁ ତ ନେମ୍ ନେବାକୁ ଚାହୁଁନି। ଯିଏ ଠିକ୍ କହୁଛନ୍ତି ନା, ତା ଆଗରେ ଫୋନ୍ କରିକି, ମେସେଜ୍ କରିକି, ସେ ଠିକ୍ ଜାଣିପାରୁଥିବେ ସେ ଦିଦି। ଆଉ ଅତିରିକ୍ତି ହେଲେ ଯିବି ସିଧା ଘର ଭିତରେ ପଶିକି ସେକିବି ସେ ଦିଦିଙ୍କୁ ଡାଇରେକ୍ଟ। ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ନେମ୍ ନେବାକୁ ଚାହୁଁନି। ଯଦି ଠିକ୍ ଜାଣିପାରିବେ, ଠିକ୍ ଜାଣିପାରିବେ। ସେକେଣ୍ଡ ଟାଇମ୍ ମୋ ନାଁରେ ଆଉ କହିବିନି, କାହିଁକିନା ମୁଁ ତାଙ୍କ ନାଁରେ କିଛି କହିନି। ମୁଁ ଭଲ କମେଣ୍ଟ ଦେବି ତାଙ୍କ, ସିଏ ବି ଗୋଟେ ୟୁଟ୍ୟୁବର୍, ମୁଁ ତାଙ୍କୁ ବି ଭଲ କମେଣ୍ଟ ଦିଏ। ସମସ୍ତଙ୍କୁ କହୁଛନ୍ତି ମୋତେ ସବସ୍କ୍ରାଇବ୍ କର, ମୋତେ କମେଣ୍ଟ କର, ମୋର ଭ୍ୟୁ ବଢ଼ାଅ, ସମସ୍ତଙ୍କୁ କହୁଛନ୍ତି, ତାର କେହି ଦେଖନି। ଆରେ, ତମେ ଯେମିତି ଭିଡ଼ିଓ ପକାଉଛ, ମୁଁ ବି ସେମିତି ଭିଡ଼ିଓ ପକାଉଛି। ତମେ ଯଦି ଏଇନା ଆଗକୁ ନ ଯଦି ତୁମର ଭାଇରାଲ୍ ନ ହେବ, ତୁମ ଭିଡ଼ିଓଟି ଭଲ ଲାଗୁନି ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେ ଭାଇରାଲ୍ କରୁନି। ମୋର ବୋଧେ ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭଲ ଲାଗୁଛି ମୋ ଭିଡ଼ିଓଟା, ସିଏ ମୋର ଭାଇରାଲ୍ ହେଇପାରୁଛି ମୋ ଭିଡ଼ିଓଟା। ତାହେଲେ ନିଜେ କ'ଣ ପାଇଁ ନିଜକୁ ଏତେ ଛୋଟ ବୋଲି ଭାବୁଛନ୍ତି? ନିଜକୁ ବଡ଼ ବୋଲି ଭାବନ୍ତି, ନିଜ ମନଟାକୁ ସ୍ୱଚ୍ଛ ରଖନ୍ତୁ, ନିଜେ ଆଗକୁ ବଢ଼ିପାରିବେ। ତା ପଛରେ ଲାଗିଲେ, ମୋ ପଛରେ ଲାଗିଲେ କ'ଣ ମୁଁ ତଳକୁ ଯିବି ଭାରି, ଆପଣ ଉପରକୁ ଯିବେ କି? ମୁଁ ତ ଚାହୁଁଛି ତୁମେ ବି ମୋ ଆଗକୁ ବି ତୁମେ ଯାଅ। ମୁଁ ଚାହୁଁନି ଯେ ତୁମେ ପଛରେ ରହିଯାଅ, ମୁଁ ଆଗକୁ ପଳାଏ। ନା, ତୁମେ ବି ମୋ ଆଗକୁ ଯାଅ, ମୁଁ ପଛରେ ରହିଯାଏ। ମୁଁ ବି ଚାହୁଁଛି ମୁଁ ପଛରେ ରହିଯାଏ ବୋଲି, ତୁମେ ଆଗକୁ ଯାଅ। କିନ୍ତୁ ମୋ ନାଁରେ କହିବା ପ୍ଲିଜ୍ ବନ୍ଦ କର ଦିଦି। ମୋ ନାଁରେ ଆଉ କୁହନି ଏମିତି। ସିଏ ମୋତେ ଶୁଣିକି ବହୁତ ଖରାପ ଲାଗୁଛି। ଆଉ ଫ୍ରେଣ୍ଡସ୍, ଛାଡ଼ ସେ କଥା ସବୁ ଛାଡ଼। ମୋତେ ବହୁତ ଖରାପ ଲାଗିଲା ବୋଲି ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି ସେ ଦିଦିଙ୍କ ବିଷୟରେ, ସେ ଯାହା ବି ଇଏ କରିଥିଲେ। ଆଉ ଏବେ ତ ରାତି 9ଟା ପରେ ହେଇଗଲାଣି। ଆପଣମାନଙ୍କ ସହିତ ମୁଁ କଥା ହେଲାଣି କେତେ ସମୟ। ମୁଁ ଏବେ ଭିଡ଼ିଓଟି ଲଙ୍ଗ୍ ହେଇଯାଏ, ମୁଁ ଏବେ ରଖିଦେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଖାସ୍ କରିକି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଖୁବ୍ ଜଲ୍ଦି ପଳେଇବ, ଆପଣମାନେ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେଖିପାରିବେ ମୋ ଭିଡ଼ିଓକୁ। ଯେଉଁମାନେ ୱେଟ୍ କରିଛନ୍ତି, ସବସ୍କ୍ରାଇବ୍ କଲେ ତ ଦେଖିପାରିବେ ନା। ପୁଅ ତ ଏବେ ଶୋଇସାରିଛି, ଦେଖାଉଥିଲି। ଆଉ ମୁଁ ଯାଉଛି, କେତେ କାମ ଅଛି, ରୋଷେଇ ଘର ପୋଛାପୋଛି କରିବି, ସବୁ କାମ ଛିଡ଼େଇବି, ବାସନ ମାଜିବି। ତ ଶୋଇଲା ବେଳକୁ 10ଟା, 10:30, 11ଟା ରାତି ହେଇଯିବ। ଆଉ ମୁଁ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।